ସନ୍ତୁଷ୍ଟ କ'ଣ ରହିଛି? ଆମେ 35 ବର୍ଷ ଇଏ ବିଜୁ ପଟ୍ଟନାୟକ ଶାସନ ବାଡ଼ିରେ ଆମେ ରହିଛୁ। ୱାର୍ଡ ମେମ୍ବର ଥିଲୁ ଏବଂ ନାୟକ ସରପଞ୍ଚ ଥିଲୁ 92 ମସିହାରେ। ଆଜ୍ଞା, 92 ମସିହା ଭିତରେ ଏହାର ଆମର ଯେଉଁ ଯେମାନେ ବର୍ତ୍ତମାନ ଶାସନ କରୁଛନ୍ତି କୌଣସି ଅନୁଦାନ ଆମେ ପାଇପାରୁନୁ। ଘର ଭଙ୍ଗା ନାହିଁ କି ବର୍ତ୍ତମାନ ଖାଉଟି ରାସନ କାର୍ଡ଼ ନାହିଁ। ବର୍ତ୍ତମାନ ଆମେ 6 ଜଣ ପରିବାର, ମୋର ଦିନକୁ 200 ଟଙ୍କା ମଜୁରୀ, ଆଜ୍ଞା ଚଳିପାରୁନି। 8 ଜଣ ପରିବାର, ପିଲା ମୋର ଝିଅ 5-6 ଘର ମିଳିନି, କିଛି ପାଇନୁ। ଆଜ୍ଞା, ବନ୍ୟା ଫନିରେ ଆଜ୍ଞା ଘର ଭାଙ୍ଗିକିରି ଚାଳ ଛପର ଇଏ ଜରି ବନ୍ଧା ହେଇ ପଡ଼ିଛି। ଅଭିଯୋଗ କଲି କ'ଣ କି, ଆମର ଯେଉଁ ନଦୀରେ ବନ୍ୟା ଆସିଲା, ବନ୍ୟା ବେଳେ ସେ ପାଣିଟା ଗୋଳିଆ ପାଣି ଆସୁଛି ପାଇପ୍ରେ, ନୂଆଟରେ ଯେଉଁ ବସିଛି ମାନେ ପାଇପ୍ରେ ଗାଁ ଗାଁକେ ପାଣି ଯିବ ବୋଲିକା, ଏଇଟା ବୋରିଂ କରିନାହାନ୍ତି। ବୋରିଂ କରିକି ମାନେ ଇଏ କରିଛନ୍ତି ପାଣିଟାଙ୍କି, କିନ୍ତୁ ସେଇଟା ବୋରିଂ ହେଇନି ନଦୀ ଭିତରେ। ନଦୀରେ ଯେତେବେଳେ ବନ୍ୟା ହେଉଛି ମାନେ ପଟୁ ପାଣି ଯାଉଛି ପାଇପ୍ ଭିତରେ, ତାହେଲେ ବୋରିଂ ହେଇଥିଲେ କ'ଣ ପଟୁ ପାଣି ଯାଆନ୍ତା? କିନ୍ତୁ ଆମେ କଲ୍ୟାଣପୁର ପଞ୍ଚାୟତ କ'ଣ ମରିବୁ ମାନେ ଏଇ ପଟୁ ପାଣି ପିଇକିରି?